ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଶା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁଛନ୍ତି ତ ଆମ ଚପା ଲଗା ବିରିର କମାଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଚପା ଲଗା ବିରି ନେଇଛି, ଆପଣ ଚାହିଁଲେ ଧଳା ବିରି ନେଇପାରିବେ। ଅରୁଆ ଚାଉଳ ଯେତିକି ତାର ଅଧା ନେଇଛି ବିରି, ଆଉ ତାକୁ 5 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। ଏବେ ବିରିକୁ ଦୁଇ ହାତରେ ଏମିତି ମନ୍ଥି ମନ୍ଥିକି ସଫା କରିନେବା, ପୁରା ଇଜିଲି ଚପା ଛାଡ଼ିଯିବ। ହଁ, ଟିକେ ଟାଇମ୍ ଟେକିଂ, କିନ୍ତୁ ୟାର ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ଇଡ଼ଲି ବି, ଆଉ ବାସ୍ନା ବହୁତ ବଢ଼ିଆ ଆସିଥାଏ। ବିରି ସଫା ହେଇଯାଇଛି, ଏବେ ଚାଉଳକୁ ଦେଇ ମିଶାଇ ନେବା। ଆପଣ ଚାହିଁଲେ ଅଲଗା ଅଲଗା ବି ବାଟି ପାରିବେ, ମୁଁ ଏକାଠି ବାଟିବି, ସେଥିପାଇଁ ଟିକେ ମିଶାଇ ନେବା। ଏବେ ନେଇଯିବା ଗୋଟିଏ ଜାର୍ ଆଉ ବିରି ଚାଉଳକୁ ଦେଇଦେବା। ବେଶୀ ପତଳା କରିବେନି, ଟିକେ ବହଳିଆ କରିକି ବାଟିବେ। ବଟା ଆମର ରେଡ଼ି ହେଇଗଲା। ଏବେ ତାକୁ ଗୋଟିଏ ବଡ଼ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ବଟା ଆମର ପୁରା ପରଫେକ୍ଟ ହେଇଛି ବେଟର୍। ଏବେ ତାକୁ କଭର୍ କରିକି 5 ଘଣ୍ଟା ପାଇଁ ରଖିଦେବା। 5 ଘଣ୍ଟା ପରେ ମୁଁ ଦେଖାଉଛି କେତେ ସୁନ୍ଦର ଆମର ବିରି ଚାଉଳ ଫୁଲି ଯାଇଛି। ଦେଖି ଜାଣିପାରୁଥିବେ ପିଠା ପୁରା କେକ୍ ଭଳିଆ ଲାଗୁଥିଲା, ଆଉ ଇଡ଼ଲି ମଧ୍ୟ ବନେଇଲେ କେତେ ବଢ଼ିଆ ସ୍ପଞ୍ଜି ହେବ। ଏବେ ତାକୁ ଧୀରେ ଧୀରେ ଗୋଳେଇ ନେବା ଆଉ ସାଇଡ଼୍ କରିକି ରଖିଦେବା। ନିଶ୍ଚିନ୍ତ ଆମ ଚପା ଲଗା ବିରିରେ ବନାନ୍ତୁ ଆଉ ଖାଇବାର ମଜା ଉଠାନ୍ତୁ। ରାଶି ପୁର ଦେବା, ସେଥିପାଇଁ ମୁଁ ଏଠି ନେଇଛି କଳା ରାଶି, ତାକୁ ଭଲ ଭାବେ ସଫା କରି ଧୋଇ ଦେଇଛି। ଏବେ ତାକୁ ଟିକେ କଡ଼େଇରେ ହାଲକା ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ ଆଉ ରାଶିକୁ ଭାଜିବେ, ବିଲକୁଲ ବି ପୋଡ଼ିବେନି, ଟେଷ୍ଟ ବିଗିଡ଼ିଯିବ, ମୋଟେ ଭଲ ଲାଗିବନି। ଆଉ ରାଶି ଯେତେବେଳେ ଭାଜି ହେଇଯିବ ଟିକେ ଚୁଡ଼ଚୁଡ଼ା ଆବାଜ ହେବ ଆଉ ହାତକୁ ପୁରା ହାଲକା ଲାଗିବ, ତ ଆପଣ ଜାଣିପାରିବେ ରାଶି ଭଜା ଆମର ପରଫେକ୍ଟ ହେଇଛି। ଏବେ ତାକୁ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଦେଖାଉଛି, ଦେଖି ଜାଣିପାରୁଥିବେ ରାଶି ଆମର କେତେ ହ୍ୱାଇଟ୍ ଦେଖାହେଉଛି ଫୁଲିକି ଆଉ କେତେ ହାଲକା ଲାଗୁଛି। ଏବେ ତାକୁ ଗୁଣ୍ଡ କରିନେବା, ପୁରା ଦରଦରା ଗୁଣ୍ଡ କରିବେ, ଫାଇନ୍ କରିବେନି ଆଉ ବିଲକୁଲ ବି ପାଣି ଦେବେନି। ଦେଖନ୍ତୁ ଏମିତି ଦରଦରା କି ଗୁଣ୍ଡ କରିବେ। ଏବେ ତାକୁ ଥାଳିକୁ ବାହାର କରିଦେବା ଆଉ ଯେଉଁ ଗୋଟୁଳି ପଡ଼ିଯାଇଛି ତାକୁ ହାତରେ ଏମିତି ଭାଙ୍ଗିଦେବା। ଏବେ ଦେଇଦେବା ସେଥିରେ ଗୁଡ଼। ଆପଣ ଚାହିଁଲେ ପାଣି ଗୁଡ଼ ବି ଦେଇପାରିବେ, ଭେଲଗୁଡ଼ ବି ଦେଇପାରିବେ। ଗୁଡ଼କୁ ଦେଇକି ଭଲ ଭାବେ ରାଶି ସହିତ ମିଶାଇ ନେବା। ଏମିତି ମିଶାଇବା ଯେମିତି ହାତରେ ମୁଠା କଲେ ମୁଠା ହେଇକି ରହୁଥିବ, ତ ଜାଣିବେ ପରଫେକ୍ଟ ଆମର ପୁର ହେଇଯାଇଛି। ଏବେ ତାକୁ ସାଇଡ଼୍ କରିଦେବା। ବେଟରରେ ଆମର ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲ ଭାବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଦେଖନ୍ତୁ କେତେ ହ୍ୱାଇଟ୍ ଦେଖାହେଉଛି ଆଉ କେତେ ସ୍ପଞ୍ଜି ଦେଖାହେଉଛି। କଡ଼େଇରେ ଏବେ ଦେଇଦେବା ତେଲ ଆଉ ବେଟରକୁ ନେଇକି ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବା ଦେଇକି। ଯେଉଁ ପୁର ବନେଇଥିଲେ ଏବେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତା ଉପରେ ଆଉ ଗୋଟେ ଡଙ୍କି ବେଟରକୁ ଦେଇ କଭର୍ କରିଦେବା। ଆପଣଙ୍କୁ ଯଦି ଟିକେ ମୋଟା ପିଠା ଦରକାର ତା ଉପରେ ପୁଣି ପୁରକୁ ଦେବେ ଆଉ ତା ଉପରେ ବେଟରକୁ ଦେଇ କଭର୍ କରିକି ପିଠା ବନେଇ ନେବେ। ଦେଖନ୍ତୁ 2 ମିନିଟ୍ ପରେ ରେଡ଼ି ହେଇଯାଇଛି। ଗୋଟେ ସାଇଡ଼୍ ବଢ଼ିଆ ଭାବେ ଆମର ହେଇଯାଇଛି। ଏବେ ଓଲଟେଇ ଦେବା। ଟୁଥପିନ୍ ଦ୍ୱାରା ଦେଖାଉଛି ମୁଁ ପିଠା ସିଝି ଯାଇଛି। ଆମେ ଯେଉଁ ପୁର ବନେଇଥିଲେ ସେଥିରେ ଆଉ ଟିକେ ପାଣି ଦେବା ଆଉ ଟିକେ ପାଣିଆ ପୁର ବନେଇ ନେବା। ଏଇ ପୁରଟା ବହୁତ ଟେଷ୍ଟ ଲାଗିଥାଏ ଗୁଣ୍ଡ ଅପେକ୍ଷା। ତାୱା ଗରମ ହେଇଗଲାଣି, ଟିକେ ତେଲ ଲଗେଇଦେବା ଆଉ ଆମ ବେଟରକୁ ନେଇକି ଚକୁଳି ବନେଇ ନେବା। ଯଦି ଆପଣଙ୍କୁ ଟିକେ ମୋଟା ପିଠା ଦରକାର ତ ବେଶିକି ବେଟର ନେବେ, ଆଉ ଯଦି ପତଳା ଦରକାର ତ କମ୍ ବେଟର ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ତାପରେ ଦେଇଦେବା ରାଶି ପୁର ଆଉ କଭର୍ କରିଦେବା। ଏଇ ପିଠାଟା ଓଲଟା ଯାଏନି, ତ ବଢ଼ିଆ ଭାବେ ସିଝି ଯାଇଛି, ତାକୁ ବାହାର କରିଦେବା। ମୁଁ ଆଉ ଗୋଟେ ପ୍ରକାର କରିକି ଦେଖାଉଛି। ପୁଣି ଚକୁଳି ପ୍ରସ୍ତୁତ କରିନେବା ଆଉ ତା ଉପରେ ଆମେ ରାଶି ପୁରକୁ ଦେଇଦେବା। ଟିକେ ବେଶିକି ପୁର ଦେବେ, ଖାଇଲା ବେଳେ ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚିନ୍ତ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ମଣ୍ଡା ପିଠାରେ ତ ରାଶି ପୁର ଦେଇଥିବେ, କିନ୍ତୁ ଥରେ ଆମର ବିରି ଚକୁଳି ରାଶି ପୁର ଦେଇକି ଦେଖନ୍ତୁ। ଦେଖନ୍ତୁ ସବୁ ଚକୁଳି ଗୁଡ଼ିକ ରେଡ଼ି ହେଇଗଲା। ଏବେ ତାକୁ ଭାଙ୍ଗିଦେବା। ତାକୁ ଭାଙ୍ଗି ଦେଇକି ଏବେ ଚାରିଆଡ଼େ ଟିକେ ଚାପି ଚାପି ଦେବା ଓ ଏପଟ ସେପଟ ଓଲଟେଇ ଦେବା। ରେଡ଼ି ହେଇଗଲା ଆମର ରାଶି ପୁର ଦିଆ ଚକୁଳି ଆଉ କଡ଼େଇ ପିଠା। ମୁଁ ଏବେ କଡ଼େଇ ପିଠାକୁ କାଟିକି ଦେଖାଉଛି। ଦେଖନ୍ତୁ ପିଠା ଆମର ଦେଖି ଜାଣିପାରୁଥିବେ କେତେ ବଢ଼ିଆ ସ୍ପଞ୍ଜି ହେଇଛି। ଏବେ ତାକୁ କାଟିଦେବା। ରେଡ଼ି ହେଇଗଲା ଆମର ରାଶି ପୁର ଦିଆ କଡ଼େଇ ପିଠା ଆଉ ଚକୁଳି ପିଠା। ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Bye bye.